ସିଏ ତ ନେଇନାହାନ୍ତି, ତାଙ୍କର ଯେ ବନ୍ଧୁ ସେ ତାକୁ ମାନି କରେଇ ଦେଇଥିଲେ ଯେ ଆକୁ ଦେବ, ସେ ତାଙ୍କର ପଇସାପତ୍ର ସେ ଧୀରେ ସ୍ଥିର କରି ଯାହା ଯାହା ଆଣିବା କଥା ସେ ତାକୁ ଦେଇଦେବା କଥା ଦେଇଦେବେ। ସେ ତାଙ୍କର ସେଇ ଇଲେକ୍ସନ୍ ପାଇଁ କି ଫଣ୍ଡସ୍ ଆସିଲା ପରେ ଆସ୍ତେ ଆସ୍ତେ ଦେଇଦେଲେଣି ଆଉ କେତେ 62,000-63,000 ଖଣ୍ଡ ଟଙ୍କା ଅଛି। ସେ ବି କହୁଛନ୍ତି ଏ ମାର୍ଚ୍ଚ ମାସରେ ଦେଇଦେବେ। ଆଉ ମୋ ଘରେ ମୁଁ ଶୁଣିକିରି ଆସିଲି, ଯେତେବେଳେ ଆଜି ଘରେ ଆସିକରି ପହଞ୍ଚେ ସେ ବାବୁ ଆସିକରି ପହରଦିନଠୁ ଆସିକରି ରହିଲେଣି, ଆସିଛନ୍ତି ମୋତେ ଖାଲି ଦେଖା କରିବାକୁ ନବରଙ୍ଗପୁରରେ। ସେ ସିଆଡ଼େ କାମ କରୁଥିଲେ, ସେ ବିଚାରା ମୋ ଘରେ ଆସିକି ଯେତେବେଳେ 8:30 ପହଞ୍ଚି ଯାଆନ୍ତି ମୋ ଘରେ କହୁଛନ୍ତି ଏ ବାବୁ କିଏ, ସିଏ ବି ମୋତେ ଆସିକରି ଗୋଟେ ନାଲିଆକି ଦେଖେଇକରି ମୋତେ କହୁଛନ୍ତି ତୁମର ତ ମୁଁ ସବୁ ସୁଝି ଦେଇଛି, ତୁମେ କେମିତି କ'ଣ ଏଇଟା ପହରଦିନ ଭାଇରାଲ। ମୁଁ କହିଲି ପହରଦିନ କ'ଣ ଭାଇରାଲ, ମୋ ସେଠି ତ ମୁଁ ତ ସମାଜ ଭାବ ତ କିଛି ନାହିଁ, ମୋ ଟେଲିଫୋନ୍ ନାହିଁ, ମୁଁ କିଛି ତ ଜାଣିପାରୁନି, ମୋବାଇଲ୍ରେ ବି ମୋର ସେତେ ଜ୍ଞାନ ନାହିଁ, ସୁଇଚ୍ ଅନ୍ ଅଛ ଅଫ୍ ଛଡ଼ା ଆଉ କିଛି ନାହିଁ। ମୋ ଝିଅ ଜ୍ୱାଇଁ ଚୌଦ୍ୱାର ସିଏ ବି କହୁଛନ୍ତି ଭଲ ଲୋକ, ଘରେ ବି କହୁଛନ୍ତି ଭଲ ଲୋକ, ତୁମେ କାହିଁକି ଆ ତା ଆଗରେ କ'ଣ କପିଛ। ମୁଁ କହିଲି ଆରେ ମୁଁ ତ ଜଙ୍ଗଲ ପାହାଡ଼ରେ ଆଜିକୁ 10-12 ଦିନ ହେଲାଣି ଘରୁ ଯାଇକରି ସାଇଟ୍ରେ ରହିଛି, ରାୟଗଡ଼ାରେ ରହିଛି।